ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା। ଇସ୍କନ ସଂସ୍ଥାର ପ୍ରଥମ ରଥଯାତ୍ରା ହେଲା ସାନ୍ ଫ୍ରାନ୍ସିସ୍କୋ ସହର, କାଲିଫର୍ଣ୍ଣିଆ, ୟୁଏସ୍ଏରେ 1967ରେ। ତା ପରଠାରୁ ଇସ୍କନ ସଂସ୍ଥା ବିଭିନ୍ନ ଦେଶରେ ଯେଉଁଠି ଯେଉଁଠି ତାଙ୍କର ମନ୍ଦିର ନିର୍ମାଣ କଲେ, ଅନେକ ସ୍ଥାନରେ ସେଠି ଚତୁର୍ଦ୍ଧା ବିଗ୍ରହକୁ ମଧ୍ୟ ସ୍ଥାପନା କଲେ, ପ୍ରତିଷ୍ଠା କଲେ ଏବଂ କ୍ରମେ କ୍ରମେ ବିଭିନ୍ନ ସହରରେ ବିଶ୍ୱରେ ରଥଯାତ୍ରା ମଧ୍ୟ ଆରମ୍ଭ କଲେ। ଦୁଃଖର କଥା ଯେ ଇସ୍କନ ଦ୍ୱାରା ଯେଉଁ ବିଶ୍ୱରେ ରଥଯାତ୍ରା ହେଇ ଚାଲିଲା, ଭାରତ ବାହାରେ, ଭାରତ ଭିତରେ ଆମର ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା, ସୁପ୍ରତିଷ୍ଠିତ ପରମ୍ପରା ଏବଂ ଶାସ୍ତ୍ରର ବାକ୍ୟ, ବିଶେଷ କରି ସ୍କନ୍ଦ ପୁରାଣ ଯେଉଁଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂଳ ଶାସ୍ତ୍ର, ବେଦବ୍ୟାସ ରଚିତ ଆମର ସନାତନ ଧର୍ମର ଇଏ ବେଦବ୍ୟାସ ରଚିତ ଗ୍ରନ୍ଥ, ବେଦ ହଉ ବା ପୁରାଣ ହଉ, ହେଉଛି ମୂଳ ଆଧାର ସନାତନ ବୈଦିକ ଧର୍ମର ଏବଂ ଜଗନ୍ନାଥ ସଂସ୍କୃତିର, ତାର ଉଲ୍ଲଂଘନ ହେଲା। ସେସବୁ ବିଷୟ ଆପଣ ଜାଣିଛନ୍ତି। ତେଣୁ ଏଇ ଯେଉଁ ଇସ୍କନ ଦ୍ୱାରା ପୃଥିବୀ ସାରା, ଭାରତରେ, ଭାରତ ବାହାରେ ବିଭିନ୍ନ ସମୟରେ ହେଲା, ଆମେ ସମସ୍ତେ ସେଥିରେ ଦୁଃଖିତ। ଏବଂ 1980 ମସିହା, 1990 ମସିହାରୁ ଆରମ୍ଭ କରି ଯେତେବେଳେ ଯେତେବେଳେ ଆମକୁ ସୁଯୋଗ ମିଳିଲା, ଇସ୍କନର ମୁଖ୍ୟ ମୁଖ୍ୟ ତାଙ୍କର ଯେଉଁ ନେତୃସ୍ଥାନୀୟ ସ୍ୱାମୀଜୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଏ ବିଷୟରେ ଆଲୋଚନା କରି ଆସିଲୁ ଏଟାକୁ ବନ୍ଦ କରିବା ପାଇଁ, କିନ୍ତୁ ତା'ର କୌଣସି ପ୍ରଭାବ ହେଲା ନାହିଁ। ଭାରତ ଭିତରେ, ଭାରତ ବାହାରେ ଅଦିନିଆ ଯାତ୍ରା ରଥଯାତ୍ରା ତାଙ୍କର ଅନୁଷ୍ଠିତ ହେଇ ଚାଲିଲା। 2007 ଲୁଧିଆନାରେ ଅକ୍ଟୋବର ମାସରେ ଯେତେବେଳେ ରଥଯାତ୍ରା ଘୋଷଣା କଲେ ସେମାନେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆନୁଷ୍ଠାନିକ ଭାବରେ ଆମର ମୁଖ୍ୟ ପ୍ରଶାସକ ତାଙ୍କୁ ଆପତ୍ତିଜନକ ସେଠି ଚିଠି ଲେଖିଲେ ଏବଂ କହିଲେ ଏହାକୁ ବନ୍ଦ କରନ୍ତୁ, ଏଇଟା ଆମ ପରମ୍ପରା ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ। କିନ୍ତୁ ସେମାନେ ବନ୍ଦ କଲେ ନାହିଁ, ତାଙ୍କର ଲୁଧିଆନାରେ ରଥଯାତ୍ରା କଲେ। ତା'ର କିଛି ମାସ ପରେ ଡିସେମ୍ବର ମାସରେ ଯେତେବେଳେ ଦିଲ୍ଲୀରେ ସେମାନେ ରଥଯାତ୍ରା ଘୋଷଣା କଲେ, ପୁଣି ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ ତାଙ୍କୁ ଚିଠି ଲେଖିଲେ ଯେ ଏହାକୁ ବନ୍ଦ କରନ୍ତୁ, ଏଇଟା ଆମର ଶାସ୍ତ୍ର ବିରୋଧୀ କାମ, ପରମ୍ପରା ବିରୋଧୀ କାମ, ଏଇଟା କରନ୍ତୁ ନାହିଁ। କିନ୍ତୁ ତାକୁ ସେମାନେ ମାନିଲେ ନାହିଁ। ତା ପରବର୍ତ୍ତୀ ବର୍ଷ 2008ରେ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ଏଇଟା ଶୀଘ୍ର ବନ୍ଦ ହେବା କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ସ୍ପଷ୍ଟ ଏବଂ ପୁରାଣ ପ୍ରସିଦ୍ଧ, ଶାସ୍ତ୍ରରେ ଘୋଷିତ। ଆଉ ଶାସ୍ତ୍ରରେ ଯେଉଁ ଘୋଷଣା ହେଇଛି, ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କହୁଛନ୍ତି। ଦ୍ୱିତୀୟ ମନ୍ୱନ୍ତରରେ ଯେତେବେଳେ ବ୍ରହ୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ଆଦି ମନ୍ଦିର, ଯେଉଁଟା ମହାରାଜା ଇନ୍ଦ୍ରଦମ୍ନଙ୍କ ଦ୍ୱାରା ନିର୍ମିତ, ରେ ସ୍ଥାପନା ହେଲେ, ପ୍ରତିଷ୍ଠା ହେଲେ, ସେଠି ପ୍ରସନ୍ନ ହେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦୁମ୍ନ ମହାରାଜକୁ ଦିଗ୍ଦ ମାନେ ବରାଦ କରୁଛନ୍ତି ଯେ ମୋର ଯାନିଯାତ୍ରା କେମିତି ପାଳନ କରିବ। ମହାପ୍ରଭୁ ନିଜେ କହୁଛନ୍ତି ଆଉ ସେଠି ଇଏ ସ୍ପଷ୍ଟ କରିଛନ୍ତି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଆବିର୍ଭାବ ବା ଅର୍ଥାତ୍ ମୋ ଜନ୍ମ ଦିବସ, ଆଉ ମୋତେ ଗୁଣ୍ଡିଚା ମଣ୍ଡପକୁ ନେବ 9 ଦିନ ଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ, ଏବଂ ମୋର ଯେଉଁ ଆବିର୍ଭାବ ତିଥି ଜନ୍ମ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, ତାକୁ ଏଇଭଳିଆ ସ୍ନାନ ଯାତ୍ରା ଉତ୍ସବରେ ମନେଇବ, ପାଳନ କରିବ। ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଣା, କୌଣସି ମହର୍ଷିଙ୍କର ବାକ୍ୟ ନୁହଁ। ତେଣୁ ୟାକୁ ଉଲ୍ଲଂଘନ କରିବାଟା ଆଦୌ ଉଚିତ ନୁହଁ କଦାପି।